ପହଞ୍ଚିଲେ ରାହୁଲ ଗାନ୍ଧୀ ବିମାନ ବନ୍ଦରରେ ସ୍ୱାଗତ ଜଣାଇଲେ ପିସିସି ସଭାପତି ଶରଦ ପଟ୍ଟନାୟକ ଓ ପ୍ରଭାରୀ ଅଜୟ କୁମାର। ସାଲେପୁରରେ କଂଗ୍ରେସ ନ୍ୟାୟ ସମାବେଶରେ ହେବେ ସାମିଲ। ସତ୍ୟଭାମାପୁରରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ କରିବେ ମାଲ୍ୟାର୍ପଣ। ଅପରାହ୍ନରେ ବ୍ରହ୍ମପୁରରେ ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆମ୍ବପୁଆରେ ଆୟୋଜିତ ସାଧାରଣ ସଭାରେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବେ ଜେପି ନଡ୍ଡା। ସନ୍ଧ୍ୟାରେ ବିଜେପି କର୍ମକର୍ତ୍ତାଙ୍କ ସହ କରିବେ ବୈଠକ। ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଭେଟିଲେ ଧର୍ମେନ୍ଦ୍ର ପ୍ରଧାନ। ସୌଜନ୍ୟମୂଳକ ସାକ୍ଷାତ ସହ ନେଲେ ଆଶୀର୍ବାଦ। କିଛିଦିନ ପୂର୍ବରୁ ରାସେଶ୍ୱରୀ ବିଜେଡି ଛାଡ଼ିଥିବାରୁ ଧର୍ମେନ୍ଦ୍ରଙ୍କ ସହ ଭେଟଘାଟକୁ ନେଇ ବଢ଼ିଲା ଚର୍ଚ୍ଚା। ଆଜି ବି ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟ। ଭୀଷଣ ଗ୍ରୀଷ୍ମ ପ୍ରବାହ ପାଇଁ କଟକ ଓ ଭୁବନେଶ୍ୱରକୁ ସତର୍କତା ଜାରି କଲା ପାଣିପାଗ ବିଭାଗ। ରାଜ୍ୟର 13 ଜିଲ୍ଲାକୁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। କିଛି ସ୍ଥାନରେ 45 ଡିଗ୍ରୀ ଛୁଇଁପାରେ ପାରଦ। ଟିକେଟ୍ ମିଳିବା ପରେ ନବୀନ ନିବାସରେ ପହଞ୍ଚିଲେ ପ୍ରାର୍ଥୀ। ବିଜେଡି ସୁପ୍ରିମୋଙ୍କୁ ଭେଟି ଧନ୍ୟବାଦ ଜଣାଇଲେ ଗୌତମ ବୁଦ୍ଧ ଦାସ ଓ ରାଜେନ୍ଦ୍ର ସାହୁ। ଗତକାଲି 3 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେଡି। ନିର୍ବାଚନ ପାଇଁ ଜମୁଛି ପ୍ରଚାର। ଝାରସୁଗୁଡ଼ାରେ ବିଜେଡିର ମହିଳା ସମାବେଶ। ବିରୋଧୀଙ୍କୁ ଟାର୍ଗେଟ୍ କଲେ ଦୀପାଲି ଦାସ। ବସ୍ତାରେ ଲେଖାଶ୍ରୀ ସାମନ୍ତ ସିଂହାର ଓ ସୁଭାସିନୀ ଜେନାଙ୍କ ମାରାଥନ ପ୍ରଚାର। ସେପଟେ ପରଜଙ୍ଗରେ ମିଶ୍ରଣ ପର୍ବ କରି ବଳ ଗୋଟାଉଛି ବିଜେପି। ଏବଂ ପୁରୀ ରେଳ ଷ୍ଟେସନ ଅଘଟଣ। ନିର୍ମାଣାଧୀନ ଛାତ ଭୁଶୁଡ଼ି 3 ଆହତ। କିଛି ଶ୍ରମିକ ଫସି ରହିଥିବା ଆଶଙ୍କା। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି।